କାହିଁକି ମେଣ୍ଟ କରିବାକୁ ଆଗ୍ରହୀ ପଚିଶ ବର୍ଷର ବିଜୁ ଜନତା ଦଳ? କାହିଁକି ବିଜେପି ସହ ମିଶି ସରକାର ଗଢ଼ିବାକୁ ଚାହୁଁଛନ୍ତି ଜନପ୍ରିୟ ସିଏମ୍? ଗୋଲକ ଧନ୍ଦାରୁ ପରଦା ହଟାଇବାକୁ ରୁବେନ ବାନାର୍ଜୀ ଓ ଅମିତାଭ ତିୱାରୀଙ୍କ ପ୍ରୟାସ। ଏନ୍ଡିଟିଭି ଓ ଦି ଫେଡେରାଲରେ ଖୋଲିଲା ମେଣ୍ଟର କୁମର। ଚବିଶ ମାହ ଲଢ଼େଇ ପୂର୍ବରୁ ବିଜେଡି ବିଜେପି ମଧ୍ୟରେ ମେଣ୍ଟ ନେଇ ଜୋରଦାର ଚର୍ଚ୍ଚା। ରାଜ୍ୟରେ ପଚିଶ ବର୍ଷ ଧରି କ୍ଷମତାରେ ଥିବା ବିଜୁ ଜନତା ଦଳ ଏଥର ବିଜେପି ସହ ହାତ ମିଳାଇ ମୈଦାନକୁ ଓହ୍ଲାଇବାକୁ ଚାହୁଁଛି। ଚର୍ଚ୍ଚା ହେଉଛି ଦୁଇ ଦଳର ତୁଙ୍ଗ ନେତାଙ୍କ ଭିତରେ ଏନେଇ ଚାଲିଛି ଆଲୋଚନା। କିନ୍ତୁ ପ୍ରଶ୍ନ ହେଲା, ବିଜେଡିକୁ କାହିଁକି ପଡ଼ିଲା ମେଣ୍ଟର ଆବଶ୍ୟକତା? ଏନ୍ଡିଟିଭି ୱେବସାଇଟ୍ରେ ପ୍ରକାଶିତ ଆର୍ଟିକଲରେ ଏହା ଉପରୁ ପରଦା ଉଠାଇଛନ୍ତି ବରିଷ୍ଠ ସାମ୍ବାଦିକ ଅମିତାଭ ତିୱାରୀ। ଏଥିସହ ଦି ଫେଡେରାଲରେ ମଧ୍ୟ ସମାନ ପ୍ରସଙ୍ଗରେ ମତ ରଖିଛନ୍ତି ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ। ଏମାନଙ୍କ ଅନୁସାରେ ସାଧାରଣ ନିର୍ବାଚନ ପୂର୍ବରୁ ସାରା ଦେଶରେ ବଢ଼ିବାରେ ଲାଗିଛି ମୋଦିଙ୍କ ଲୋକପ୍ରିୟତା। ମୋଦି ଲହରକୁ ଟକ୍କର ଦେବାକୁ କମ୍ ପଡ଼ୁଛି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆତ୍ମବିଶ୍ୱାସ? ନିର୍ବାଚନ ପୂର୍ବରୁ ଏନ୍ଡିଏରେ ନ ମିଶିଲେ ଫଳ ଘୋଷଣା ପରେ କମିଯାଇପାରେ ବିଜେଡିର ଗୁରୁତ୍ୱ ବୋଲି ମତ ଦେଇଛନ୍ତି ଅମିତାଭ ତିୱାରୀ। ଆସନ୍ତା ଏପ୍ରିଲରେ ରାଜ୍ୟସଭାରେ ସଂଖ୍ୟାଗରିଷ୍ଠ ହୋଇପାରେ ଏନ୍ଡିଏ ମେଣ୍ଟ, ଏଣୁ ଆଉ ରାଜ୍ୟସଭାରେ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ କରିବାକୁ ବିଜେଡିର ସମର୍ଥନ ଲୋଡ଼ି ନପାରନ୍ତି ମୋଦି ସରକାର, ଫଳରେ ହ୍ରାସ ପାଇବ ବିଜେଡିର ଗୁରୁତ୍ୱ। ପୂର୍ବତନ ବ୍ୟୁରୋକ୍ରାଟ ଭିକେ ପାଣ୍ଡିଆନଙ୍କୁ ନବୀନ ପଟ୍ଟନାୟକ ତାଙ୍କର ଉତ୍ତରାଧିକାରୀ ଘୋଷଣା ନେଇ ଚର୍ଚ୍ଚା ହେଉଛି। ଏଥିସହ ପାଣ୍ଡିଆନ ବାହାର ରାଜ୍ୟର ହୋଇଥିବାରୁ ତାକୁ ବିଜେଡିର ନେତୃବୃନ୍ଦ ବିରୋଧ କରିବାର ଆଶଙ୍କା ରହିଛି। ଏହି ପ୍ରକ୍ରିୟାକୁ ସୁଗମ କରିବାକୁ ନବୀନଙ୍କୁ ବିଜେପିର ସମର୍ଥନ ଆବଶ୍ୟକ ହୋଇପାରେ। ଯଦି ମେଣ୍ଟ ନ ହୁଏ, ପାଣ୍ଡିଆନ ବିରୋଧୀଙ୍କୁ ମେଳିକରି ବିଜେପି ସରକାର ଗଠନ କରିବାକୁ ଚେଷ୍ଟା କରିପାରେ। ମେଣ୍ଟ ହେଲେ ବିନା ବାଧାରେ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇ ଦେଶର ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ କରିବେ। ରାଜ୍ୟରେ ଏକ ସମୟରେ ଲୋକସଭା ଓ ବିଧାନସଭା ନିର୍ବାଚନ ହୋଇଥିବାରୁ ଭୋଟ୍ ବିଭାଜନ ହେବାର ଆଶଙ୍କା ରହିଛି। ମୋଦିଙ୍କ ହାୱାରେ ଆଞ୍ଚଳିକ ଦଳଙ୍କ ଶକ୍ତି ହ୍ରାସ ପାଉଛି। ବିକେ ପାଣ୍ଡିଆନଙ୍କ ଅଣଓଡ଼ିଆ ପୃଷ୍ଠଭୂମିକୁ ମୁଖ୍ୟ ବିରୋଧୀ ଦଳ ବିଜେପି ଆୟୁଧ କରିଛି, ଯାହା ପାଣ୍ଡିଆନ ଓ ଆଞ୍ଚଳିକ ଦଳ ଭାବେ ବିଜେଡିର ଗୁରୁତ୍ୱକୁ ପ୍ରଭାବିତ କରିବ। ଯଦି ବିଜେପି ମେଣ୍ଟରେ ସାମିଲ ହୁଏ, ତେବେ ଏହା ବଡ଼ ପ୍ରସଙ୍ଗ ହେବ ନାହିଁ। ଅନ୍ୟପଟେ ରାଜ୍ୟରେ କଂଗ୍ରେସ ଦୁର୍ବଳ ହେଉଥିବା ବେଳେ ଦଳର କେନ୍ଦ୍ରୀୟ ନେତୃତ୍ୱ ଏ ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି। ତେଣୁ ବିରୋଧୀଙ୍କ ପ୍ଲାନ୍କୁ ଦୁର୍ବଳ କରିବାକୁ ପାଣ୍ଡିଆନଙ୍କ ଏକ ବଡ଼ ପ୍ଲାନ୍ ବୋଲି ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ କହିଛନ୍ତି। ସେପଟେ ବିଜେପି ପ୍ରତି ସାରା ଦେଶରେ ଜନସମର୍ଥନ ବଢ଼ୁଥିବା ବେଳେ କେନ୍ଦ୍ରୀୟ ନେତୃବୃନ୍ଦ ଓଡ଼ିଶାରେ ବିଜେଡି ସହ ମେଣ୍ଟ କରିବାକୁ ଚାହୁଁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନାରା ଅବ୍ କି ବାର୍ 400 ପାର୍ ପାଇଁ ଏହା ବେଶ୍ ସହାୟକ ହେବ। ପୂର୍ବରୁ ବି ବିଜେଡି ସଂସଦରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ କରିବାକୁ କେନ୍ଦ୍ର ସରକାରଙ୍କୁ ସମର୍ଥନ କରିଛି। ରାଜ୍ୟସଭାରେ ବିଜେଡିର ସମର୍ଥନ ବିଜେପିକୁ ଫାଇଦା ଦେଇ ଆସିଛି। ଦ ରେଜିଷ୍ଟାନ୍ସ ଫ୍ରମ୍ ୱିଦିନ୍ ଦ ଷ୍ଟେଟ୍ ବିଜେପି, ଦ ବିଜେପି ଇଜ୍ ସାଇଲେନ୍ସଡ୍, ଲାଇକ୍ ଦେ ୱୋଣ୍ଟ ବି ଏବଲ୍ ଟୁ ଚ୍ୟାଲେଞ୍ଜ ମିଷ୍ଟର ପାଣ୍ଡିଆନ ଫର୍ ବିଙ୍ଗ୍ ଆନ୍ ଆଉଟ୍ସାଇଡର୍। ନମ୍ବର ଟୁ, ଦିସ୍ ଇଜ୍ ୱାନ୍ ପ୍ରାଇମେରି ରିଜନ୍, ବିକଜ୍ ସୋ ହି ହାଜ୍ ଅ ଶର୍ଟ ଟର୍ମ objective, Mr. Pandian, that he wants to silence and tame the principal opposition party who can make things tough for him. Bureau Report, Argus News. जदि आपणक आम भिडी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु।